ଗୋଟେ ଦିନ ଆଗରୁ ହଁ ମମି ମ୍ୟାମ୍ କହିଥିଲେ ପ୍ରେସିଡେଣ୍ଟ ଓପନ୍ ଚ୍ୟାଲେଞ୍ଜ କରିଥିଲି କି ଯେ ହଁ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତକି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନାକେ ଆନମି ବୋଲି। ମମିତା ମୋବାଇଲ ମିଷ୍ଟ୍ରି। ମମିତାଙ୍କ ମୋବାଇଲରେ ମହାଲିଙ୍ଗ କଲେଜ କେଳାକାରୀ, ମୋବାଇଲରେ ରହିଛି କି ସେକ୍ସ କ୍ୟାଣ୍ଡେଲର ଗୁମର, ମୋବାଇଲ ପାଇଁ ହୋଇନି ତ ଅପହରଣ ଆଉ ତାପରେ ହତ୍ୟା। ମୋବାଇଲ ନମ୍ବର 9556221724, ଅନ୍ୟ ଏକ ନମ୍ବର 7327973883। କୁଆଡ଼େ ଗଲା ମମିତାଙ୍କ ସିମ୍, କୁଆଡ଼େ ଗଲା ମମିତାଙ୍କ ମୋବାଇଲ। ଏହି ନମ୍ବରକୁ ଆସିଥିବା କଲ୍ କଲ୍ ବି କରିଥିବେ ମମିତା, କହିଥିବେ ସନ୍ସାଇନ୍ ସ୍କୁଲରେ ଚାଲିଥିବା ଛାତ୍ରୀ ଅତ୍ୟାଚାରର ଗୁମର, ପର୍ଦ୍ଦା ହଟାଇଥିବେ ଗୋବିନ୍ଦଙ୍କ କଳା କାରନାମାର ଗୁମର, କହିଥିବେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ରାତିରେ ସ୍କୁଲକୁ ଯାଉଥିବା ମିଷ୍ଟ୍ରି, ଫୋନ୍ରେ ଥାଇପାରେ କେଳେଙ୍କାରୀର ଭିଡ଼ିଓ, ରେକର୍ଡ ହୋଇଥାଇପାରେ କଲେଜ ଅଣ୍ଡରଗ୍ରାଉଣ୍ଡ ରୁମ୍ର ରହସ୍ୟ। ହେଲେ ମୋବାଇଲ ଗାଏବ, କେବଳ ମମିତାଙ୍କ ଲ୍ୟାପଟପ୍ ଜବତ କରିଛି ପୋଲିସ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଓପନ୍ ଚ୍ୟାଲେଞ୍ଜ କରିଥିଲେ ମମିତା, ସେ ତାକୁ ବର୍ବାଦ କରିଦେବେ, କେଳେଙ୍କାରୀର ପର୍ଦ୍ଦାଫାସ କରିବେ। ଗୋଟେ ଦିନ ଆଗରୁ ମମି ମ୍ୟାମ୍ କହିଥିଲେ ପ୍ରେସିଡେଣ୍ଟ ଓପନ୍ ଚ୍ୟାଲେଞ୍ଜ କରିଥିଲି କି ଯେ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତକି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନାକେ ଆନମି ବୋଲିକିନା। ଆଉ ଇଟା ଆମେ ମୁନେ ଏକା ପ୍ଲାନିଂ କରୁଥିଲୁ ନା, ବଟ ମ୍ୟାମ୍ ଇଟା ଆମେ ମ୍ୟାମ୍ ତାର ସାମ୍ନାରେ କହିଦେଇଥିଲି ଯେ ତତେ ଏନ୍ତା କରମି ବୋଲି। ପରେ ଫୋନ୍ କରି ଗୋବିନ୍ଦ ଗାଁରୁ ମମିତାଙ୍କୁ ଡକାଇଲେ ସ୍କୁଲକୁ, ଘରୁ ଗଲେ ଭବାନୀପାଟଣାରେ ବି ଗୋବିନ୍ଦଙ୍କ ସହ ଦେଖାଗଲା ମମିତାଙ୍କୁ, ତାପରେ ସେ ନିଖୋଜ। ମୋବାଇଲ ହାତେଇବା ପାଇଁ ହୋଇନି ତ ଏ ଷଡ଼ଯନ୍ତ୍ର, ମୋବାଇଲ ଖେଳ ଖତମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ତ।